ଦେବଗିରି ଶିବ ଦର୍ଶନ କଲେ ପରିବହନ ମନ୍ତ୍ରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ପ୍ରସିଦ୍ଧ ଐତିହାସିକ ଦେବଗିରି ଶିବ ଦର୍ଶନ କରିବା ପାଇଁ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗସ୍ତ କରିଛନ୍ତି। ଆଜି ସକାଳେ ମନ୍ତ୍ରୀ ଶ୍ରୀ ଜେନା ଦଳୀୟ କର୍ମୀ ନେତାଙ୍କ ସହ ଦେବଗିରି ଆସି ଦେବଗିରି ପାହାଚ ଚଢ଼ି ସ୍ଫଟିକ ପଞ୍ଚମୁଖୀ ଶିବ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ କରିଥିଲେ। ସେ କହିଛନ୍ତି, ତାଙ୍କର କଲ୍ୟାଣସିଂହପୁର ଗସ୍ତ କରିବାର ନଥିଲା, ହଠାତ୍ ଦେବଗିରି ଆସିଥିଲେ। ଦେବଗିରି ପାହାଡ଼ ଉପରେ ଥିବା ଧୋପା ଧୋପୁଣୀ କୁଣ୍ଡଠାରୁ ଗଙ୍ଗା, ଯମୁନା, ସରସ୍ୱତୀ କୁଣ୍ଡ ସହ ଚାରିଆଡ଼େ ବୁଲି ଦେଖିଥିଲେ। ଏଠାକୁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହେଉଛି। ଦେବଗିରି ପରିସର ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ନିଜେ ହୃଦୟଙ୍ଗମ କରିଥିଲେ। ଦୁଇ ପାହାଡ଼କୁ ନେଇ ରୋପ୍ we ଗାଡ଼ି କିପରି ପାହାଡ଼ ଉପରକୁ ଯାଇପାରିବ ଅନୁଧ୍ୟାନ କରି ସହ ଭଣ୍ଡାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଘର ନିଜ ହାତରୁ କରିବା ପାଇଁ କହିଥିଲେ। ଆଗାମୀ ପରିଦର୍ଶନରେ ଆସିବା ବେଳେ ଦେବଗିରିର ଚାରିଆଡ଼େ ମାର୍ଗ ପରିକ୍ରମା, ବୃଦ୍ଧ ବୃଦ୍ଧା, ବିକଳାଙ୍ଗମାନେ କିପରି ଉପରକୁ ଯାଇପାରିବେ, ସେ ବିଷୟରେ ଧ୍ୟାନ ଦେବାକୁ କହିଛନ୍ତି। ଗୋଶାଳା ନିର୍ମାଣ ସମ୍ପୂର୍ଣ୍ଣ କରି ପ୍ରତ୍ୟେକ ଗ୍ରାମର ଗୋପ୍ରେମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସମସ୍ତ ପରିଦର୍ଶନ କରି ଜଳପାନ ପରେ ରାୟଗଡ଼ା ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କର ଗସ୍ତ ସମୟରେ ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ, ସରପଞ୍ଚ ଗୌତମ ବାର୍ଲି ସମେତ ଦଳୀୟ କର୍ମୀ ନେତା ଉପସ୍ଥିତ ରହିଥିଲେ। ଦେବଗିରିଠାରୁ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ତିନୋଟି ବସ୍ ପକାଇବା ପାଇଁ ସାମ୍ବାଦିକ ପକ୍ଷରୁ ଲିଖିତ ଦେବା ପରେ ବର୍ତ୍ତମାନ ଦେବଗିରିଠାରୁ ଭୁବନେଶ୍ୱର, ବ୍ରହ୍ମପୁର ଦୁଇଟି ବସ୍ ହୋଇପାରିବ। ପୁରୀ ପାଇଁ କିଛି ସମୟ ବିଳମ୍ବ ହୋଇପାରିବ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ନରସିଂହନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରେଲ୍। ହଠାତରେ ଆମେ ରାତି 12ଟାରେ ସୂଚନା ପାଇଲୁ ଯେ ମାନ୍ୟବର ବିଭୂତି ଜେନା ଆସୁଛନ୍ତି, ଖଣିଜ ମନ୍ତ୍ରୀ। ତ ସେ ସୂଚନା ପାଇବା ପରେ କେମିତି ଏଠି କଣ ବ୍ୟବସ୍ଥା କରାଯିବ, ସେଇଟା ଆମେ ଚିନ୍ତା କରୁଥିଲୁ। ଯେହେତୁ ସେ ସାଂସ୍କୃତିକ ସ୍ଥଳ ମାନଙ୍କୁ ବହୁତ ଶ୍ରଦ୍ଧା ରଖନ୍ତି, ତ ଦେବଗିରି ଆସିବେ ତ କୋଉଠି ରହିବେ, କଣ କରିବେ, ଆମେ ରାତିରେ ସବୁ ବ୍ୟବସ୍ଥା କଲୁ। କିନ୍ତୁ ପରେ ଆମେ ସୂଚନା ପାଇଲୁ ଯେ ରାୟଗଡ଼ାରେ ରହିଯିବେ। ପ୍ରୋଟୋକଲ ଦୃଷ୍ଟିରୁ ସେ ଏଠିକି ପହଞ୍ଚି ପାରିବେ ନାହିଁ ରାତିରେ। ତ ସକାଳେ ଯାହା ବି ହଉ ସେ ଠିକ ସମୟରେ ଆସିକି ପହଞ୍ଚିଲେ ଆଉ ଦେବଗିରି ବି ଦର୍ଶନ କଲେ। ଉପରେ ମାନେ ଆମର ଧୋବାଧୁବୁଣି ବନ୍ଧ ଠାରୁ ଗଙ୍ଗା, ଯମୁନା, ସରସ୍ୱତୀ କୁଣ୍ଡ, ଏସବୁ ଯାକ ସବୁ ଜାଗା ବୁଲାବୁଲି କରିକି ଦେଖିଲେ। ଦେବଗିରି ପରିସର ପାଇଁ କଣ ଆବଶ୍ୟକ